ଆପଣ କାହିଁକି? ହଁ, ବିପି ବଢ଼ିଯାଇଛି, ଟେନସନ୍ରେ ଟିକେ ବିପି ବଢ଼ିଯାଇଛି। ହଠାତ୍ କ'ଣ ଅସୁବିଧା ହେଉଛି ଆପଣଙ୍କର? ନା, ମୋର କିଛି ଅସୁବିଧା ନାହିଁ, ଟେନସନ୍ ହେଇଛି ମୋ ଡିପାର୍ଟମେଣ୍ଟ କଥା। ମୁଁ ମୋର ଅଥରିଟିକୁ ଲେଖିକି ଦେଇଛି ମୋର ଅସୁବିଧା କ'ଣ। ଆପଣ ଲେଖିଦେଇଛନ୍ତି ସାର୍ ସୁଇସାଇଡ଼ କରିବେ ବୋଲି ସାର୍? ଆଉ ସମସ୍ତେ ଟର୍ଚର୍ କଲେ ମଣିଷ ବଞ୍ଚିକି ଲାଭ କ'ଣ? ମଣିଷ ଯଦି ଟର୍ଚର୍ କରିବ, ବାହାରୁ ଡିପାର୍ଟମେଣ୍ଟାଲ ଅଫିସରଙ୍କ ସାମ୍ନାରେ, ସମସ୍ତଙ୍କ ସାମ୍ନାରେ ହେକଲିଂ କରିବେ, ହ୍ୟୁମିଲିଏଟ୍ କଲେ ମୁଁ ଆଜ୍ଞା ବଞ୍ଚିପାରିବିନି ଆଜ୍ଞା। କିଏ କିଏ ସାର୍ କରୁଛନ୍ତି ଆପଣ ଟର୍ଚର୍? ଟର୍ଚର୍ ତ ସମସ୍ତେ, କଲେକ୍ଟର, MLA, MP ସାମ୍ନାରେ, କଲେକ୍ଟର, SP torture କଲେ ମୋତେ। SP ବେଶୀ ଟର୍ଚର୍ କଲେ, ପ୍ରୋସିଡ଼ିଂ କରିବୁ, ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ କରିବୁ ବୋଲି ରେଜୁଲେସନ୍ କଲେ ସମସ୍ତଙ୍କ ସାମ୍ନାରେ। ତେଣୁ ମୁଁ ମୋ ଅଥରିଟିକୁ ଲେଖିକି ଦେଇଛି, ମୁଁ ଆଉ କିଛି କହିବାକୁ ଚାହୁଁନାହିଁ। ଆପଣ କାହିଁକି? ହଁ, ବିପି ବଢ଼ିଯାଇଛି, ଟେନସନ୍ରେ ଟିକେ ବିପି ବଢ଼ିଯାଇଛି। ହଠାତ୍ କ'ଣ ଅସୁବିଧା ହେଉଛି ଆପଣଙ୍କର? ନା, ମୋର କିଛି ଅସୁବିଧା ନାହିଁ, ଟେନସନ୍ ହେଇଛି ମୋ ଡିପାର୍ଟମେଣ୍ଟ କଥା। ମୁଁ ମୋର ଅଥରିଟିକୁ ଲେଖିକି ଦେଇଛି ମୋର ଅସୁବିଧା କ'ଣ। ଆପଣ ଲେଖିଦେଇଛନ୍ତି ସାର୍ ସୁଇସାଇଡ଼ କରିବେ ବୋଲି ସାର୍? ଆଉ ସମସ୍ତେ ଟର୍ଚର୍ କଲେ ମଣିଷ ବଞ୍ଚିକି ଲାଭ କ'ଣ? ମଣିଷ ଯଦି ଟର୍ଚର୍ କରିବ, ବାହାରୁ ଡିପାର୍ଟମେଣ୍ଟାଲ ଅଫିସରଙ୍କ ସାମ୍ନାରେ, ସମସ୍ତଙ୍କ ସାମ୍ନାରେ ହେକଲିଂ କରିବେ, ହ୍ୟୁମିଲିଏଟ୍ କଲେ ମୁଁ ଆଜ୍ଞା ବଞ୍ଚିପାରିବିନି ଆଜ୍ଞା। କିଏ କିଏ ସାର୍ କରୁଛନ୍ତି ଆପଣ ଟର୍ଚର୍? ଟର୍ଚର୍ ତ ସମସ୍ତେ, କଲେକ୍ଟର, MLA, MP ସାମ୍ନାରେ, କଲେକ୍ଟର, SP torture କଲେ ମୋତେ। SP ବେଶୀ ଟର୍ଚର୍ କଲେ, ପ୍ରୋସିଡ଼ିଂ କରିବୁ, ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ କରିବୁ ବୋଲି ରେଜୁଲେସନ୍ କଲେ ସମସ୍ତଙ୍କ ସାମ୍ନାରେ। ତେଣୁ ମୁଁ ମୋ ଅଥରିଟିକୁ ଲେଖିକି ଦେଇଛି, ମୁଁ ଆଉ କିଛି କହିବାକୁ ଚାହୁଁନାହିଁ।